ଆସନ୍ତୁ ଗଙ୍ଗାଧର ମେହେରଙ୍କ ଲିଖିତ ତପସ୍ୱିନୀର ପତ୍ର ପଦ୍ୟଟିକୁ ଆବୃତ୍ତି କରିବା। ଶରଣ ବଛଳ ଧ୍ୱଜ ରିପୁ ଗଜାଙ୍କୁଶ ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦେ ଦୀନ ଭିଖାରିଣୀ ଦୁରୁନତ ଶିରେ ବନ୍ଦେ କରିବାକୁ ମଧୁ ଆଶା ତିମିର ଭେଦନ କାତରେ କାନ୍ତରେ ଠାଇ କରେ ନିବେଦନ ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ ନବ ବାମା ହେଉଥିବ ବାମାଙ୍କେ ଦୀକ୍ଷିତ ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତଗୁଣ ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ ଆଚରିତ ମହାଯଜ୍ଞେ କରିବ ପ୍ରଦାନ ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ ସିଦ୍ଧ କାମ ହେବେ ତହିଁ ଅର୍ଥୀ ସମୁଦାୟ ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ ଏଛାର ଭିକ୍ଷାରେ ନାଥ ନହେବ କୃପଣ ଦୟାରତ୍ନମୟ ଦାନ ବାରିଧି ଆପଣ ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ ସଦା ତୁମ୍ଭେ ତାପସଙ୍କ ଶାନ୍ତି ନାଶକ ତାପସଙ୍କୁ କିଛି ତୁମ୍ଭ ନଥାଏ ଆଦେୟ ମୁହିଁ ତପସ୍ୱିନୀ ମତେ ନ କରିବ ହେୟ ଯେ ହୋଇଛି ଆଜି ତୁମ୍ଭଙ୍କର ଭାଜନ ଭକ୍ତି ଭରି ଦେଖୁଥିବେ ଜଗତର ଜନ ପୂର୍ବେ ସେଉ କରିଥିଲେ କେଉଁ ଘର ତପ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ ଆଉ ଏକ କଥା ମାତ୍ର ଅଛି ଅନୁରୋଧ ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ବୋଧ ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ ବୀଣାତନ୍ତୀ ସହକାରେ ରାମାୟଣ ଗାଇ କିଏ ନ କାନ୍ଦିବ ବହି ମାନବ ହୃଦୟ ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ କରିବାକୁ ତୁମ୍ଭ ପାଦ ପଙ୍କଜ ଦର୍ଶନ ମନ ତାଙ୍କ ନେଉଅଛି କରି ଆକର୍ଷଣ।